ନାଇଁ ନାଇଁ ତୋର ପାର୍ଟି ଏନା କହିବ କେ ଦାଦା ବିଜୁ ପରିବାର ସମସ୍ତ ସମ୍ମାନ୍ୟ ସଦସ୍ୟ ଉପସ୍ଥିତ ଆମ ସହିତ ପ୍ରେସ ବନ୍ଧୁର ଆଜି ଏଥିରେ କିଛି ଦ୍ୱିମତ ନାହିଁ ନା ବିଜେପି ସରକାର ରହିଛେ ବିଜେପି ସରକାର ହଉଛେ ପୁଞ୍ଜିପତି ଆଉ ଅଦାନୀ ଅମ୍ବାନୀର ସରକାର ରହିଲା ଏବଂ ଏମାନେ ଯେବେଠୁ ଆସିଛନ୍ ସେ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ନିର୍ବାଚନ 2014 ନିର୍ବାଚନ ଆଗରୁ ଦେଇଥିଲେ ଯେ ମୁଁ ସେ ସରକାର କଲା ପରେ ଚାଷୀର ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍ ସର୍ବନିମ୍ନ ସହାୟକ ମୂଲ୍ୟକେ ସେ ଦେଢ଼ ଗୁଣ ଉତ୍ପାଦନ ଦର ଉପରେ ଦେଢ଼ ଗୁଣ ପ୍ରଫିଟ୍ ଦେବେ ସେ ତ 2014 ନିର୍ବାଚନ ସରିଲା 2019 ନିର୍ବାଚନ ସରିଲା କିନ୍ତୁ ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ନ ହେଲା ସେ ସମ୍ବିଧାନ ରିପୋର୍ଟ ଲାଗୁ କରିବା ନେଇ ଚାଲିଥିଲେ ସେଟା କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସମ୍ବିଧାନ ରିପୋର୍ଟ ଲାଗୁ ନ ହୋଇପାରିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଦାବି କରି ଆସୁଛନ୍ ଯେ ସମ୍ବିଧାନ ରିପୋର୍ଟ ଲାଗୁ କରାଯାଉ କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା ଆଜି ପର୍ଯ୍ୟନ୍ତ ସମ୍ବିଧାନ ରିପୋର୍ଟ ଲାଗୁ ନ ହେଲା ଆମେ ଗୃହରେ ସବୁ ବିଧାୟକମାନେ ମିଶିକି ସେଟା ବିଜେପି ଦଳର ବିଧାୟକ ବନ୍ଧୁମାନେ ବି ସାମିଲ ହୋଇଥିଲେ ସମସ୍ତେ ମିଶିକି ଆମେ